Hello lads and ladies, Jai Jagannath, welcome and welcome back to my YouTube channel. Hope you guys are doing well. So आज सकाळ सकाळ मेसोରୁ ଗୋଟେ ପାର୍ସଲ ଆସିଯାଇଥିଲା ତମ ଭଉଣୀ କ'ଣ ଅର୍ଡ଼ର କରିଥିଲା ସେଇଟା ଆଣିକି ଆସିଲା ସେଇଟା ତାପରେ ସେଇଠି ତାକୁ ଓପେନ୍ କରିବ ଚାଲ ଦେଖିବା କ'ଣ ହେଉଛି କ'ଣ ଆଣିଛି କ'ଣ ଛାଡ଼ିଦେବି ତୁ ଏଇନା ଖାଇଲୁ ସାଣ୍ଡୱିଚ୍ ଟିକେ ରହ କ'ଣ ଲାଗୁଛି କ'ଣ ମୋ ଉପରେ ଓ ମୋଲ୍ଡ यस ଏଇଟା ଯୋଉ ଇଏ ପାଇଁକା एयर फ्राई ପାଇଁ ଓ ସେଇଥିରେ କ'ଣ କରିବୁ ଯଦି ତୁ ଯା ବନେଇବୁ ମୁଁ ଖାଇବି ମୁଁ ବନେଇବି ତାପରେ ଏଇଠି ମୋ ମାମା କ'ଣ କରୁଛି ଦେଖିବାକୁ ଆସିଗଲି ଭଣ୍ଡା ପିଠା ହୁଏ ଭଣ୍ଡାରେ ପିଠା ହୁଏ ହଁ ଚାଖିକି ଦେଖନ୍ତୁ କରିବେ ଚାଖିବେ ତାପରେ କହିବେ କେମିତି କରିବୁ ଭଣ୍ଡା ପିଠା ଭଣ୍ଡାକୁ କାଟିକି ସିଝେଇ ଦେବ ତାକୁ ଚକଡ଼ିକି ରଖିବ ଚାଉଳ ଜିରା ଲଙ୍କା ପିଆଜ ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିଦେବ ସେଥିରେ ଭଣ୍ଡାକୁ ଚକଡ଼ିକି ପକେଇକିରି ଯେମିତି ପିଠା ହୁଏ ଗୋଟେ ତେଲ ମାରିକି କରିବ ଆଉ ତାପରେ ସେକିବ ଆଉ ତାପରେ ଏଇଠି ଭଣ୍ଡାକୁ ସିଝା ହେବା ପାଇଁକା ପ୍ରେସର କୁକରରେ ପକାଇଗଲା ଭଣ୍ଡା ସିଝା ସାରିଲା ପରେ ସେଟାକୁ ମାମା ଭଲସେ ଚକଟି ଦେଇଥିଲା ତାପରେ ପିଆଜ ଅଦା ରସୁଣ ଜିରା ଲଙ୍କା ଚାଉଳ ପକାଇକି ସେଇଟା ଗୋଟେ ଗ୍ରାଇଣ୍ଡିଙ୍ଗ କରାଇ ଗୋଟେ ବ୍ୟାଟର ବନାଇଗଲା ସେଇ ବ୍ୟାଟରରେ ଭଣ୍ଡା ସିଝାକୁ ପକାଇକି ମିକ୍ସ କରାହେଲା ସେଥିରେ ଲୁଣ ଲଙ୍କାଗୁଣ୍ଡା ପକାଇକି ତାକୁ ଭଲସେ ମିକ୍ସ କରାଇକି ରଖାହେଇଗଲା ଏପଟେ ଗ୍ୟାସ୍ ଲଗାଇକି ତାୱା ଗରମ ହେଲା ତାୱା ଗରମ ହେଲା ପରେ ସେଥିରେ ସୋରିଷ ତେଲ ଟିକେ ମାରିକି ୟାକୁ ପିଠା ସେପ୍ର ଏ ବ୍ୟାଟରକୁ ପକେଇକି ଟିକେ ଏପଟ ସେପଟ କରିକି ଭଲସେ ସେକି ଦିଆହେଇଗଲା ସେକିଦେଲା ପରେ ଏଇଠି ବନିଗଲା ଭଣ୍ଡା ପିଠଉ टेस्ट करके कुह भंडा पिठो केमती आइछि ना बढ़िया ସୋ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି ବାଏ ବାଏ।